ଆଜି ଆସିଯାଇଛୁ ଚାନ୍ଦିପୁର ପାଖରେ। ଏଇଟା ଗୋଟେ ରାଧାକୃଷ୍ଣ ଜୀଉଙ୍କର ଗୋଟେ ମନ୍ଦିର ଅଛି। ଏ ମନ୍ଦିରଟା ବିଷୟରେ କ'ଣ କହିବି? ମାନେ ଆମେ ଆସିଲୁ, ପ୍ରଥମେ ବୁଲିଲୁ। ଆପଣ ତ ଅନ୍ୟ ଭିଡ଼ିଓରେ ସବୁ ଦେଖିଥିବେ, ଏଇ ପୋଖରୀରେ ସବୁ ମାଛମାନେ ଅଛନ୍ତି, ତାଙ୍କୁ ଖୁଆଇଲୁ, ବହୁତ ଭଲ ଲାଗିଲା। କିନ୍ତୁ ଯେତେବେଳେ ଭିତରକୁ ଗଲୁ, କହିଲେ ବିଶ୍ୱାସ କରିବେନି, ସେମାନେ ଏଇଟା ଗୋଟେ ପର୍ସନାଲ୍ ପ୍ରପର୍ଟି, ମାନେ ପର୍ସନାଲ୍ ଜଣେ ଗୋଟେ ପରିବାର ସେ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଏତେ ସୁନ୍ଦର ଭାବରେ ସେମାନେ ରଖିଛନ୍ତି, ଏତେ ପରିଷ୍କାର ପରିଚ୍ଛନ୍ନ କରି ରଖିଛନ୍ତି ଯେ ସେ ଜାଗା, ଏଇ ଜାଗାଟାକୁ ଆସିବାକୁ, ପୁଣି ଥରେ ଆସିବାକୁ ନିଶ୍ଚୟ ଇଚ୍ଛା କରିବେ। ଆଉ ଏତେ ସୁନ୍ଦର ଭାବରେ ସେମାନେ ରଖିଛନ୍ତି। ଆ ସହିତ ସେମାନଙ୍କର ଯାତ୍ରୀ ନିବାସ ମଧ୍ୟ ଅଛି। ଆମେ କିଛି ସମୟ ଆଗରୁ ଯାଇ ଦେଖୁଥିଲୁ, ସେ ମଧ୍ୟ ବହୁତ ସୁନ୍ଦର ହେଇକି ସେମାନେ ମେଣ୍ଟେନ୍ କରିଛନ୍ତି। ରୁମ୍ ଗୁଡ଼ା ଟିକେ ଛୋଟ, କିନ୍ତୁ ବହୁତ ପରିଷ୍କାର ପରିଚ୍ଛନ୍ନ ଆଉ ଖୁବ୍ ସୁନ୍ଦର। ଏଇ ଯେଉଁ ଲେକ୍, ଗୋଟେ ଛୋଟ ପୋଖରୀଟା ଅଛି, ଏଟାକୁ ହିଁ ଫେସିଂ କରି ସବୁ ରୁମ୍ର ବାଲକୋନି ଅଛି। ତ ବହୁତ ସୁନ୍ଦର ରୁମ୍ ଲାଗିଲା। ଆଉ ଭିତର ଭଗବାନଙ୍କୁ ମଧ୍ୟ ସେମାନେ ଯେମିତି ରଖିଛନ୍ତି, ଆମେ ଦେଖିଲୁ ଭିତରେ ହନୁମାନ ଅଛନ୍ତି, ପୁଣି ଗଣପତି ଅଛନ୍ତି ଆଉ ରାଧାକୃଷ୍ଣ ଅଛନ୍ତି। ତାଙ୍କ ମୂର୍ତ୍ତି ତ ସୁନ୍ଦର ଅଛି ହିଁ, କିନ୍ତୁ ତାଙ୍କ ଆଖପାଖଟା ମଧ୍ୟ ଏତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ କରି ରଖା ହେଇଛି ଯେ ଦେଖି ବହୁତ ବଢ଼ିଆ ଲାଗିଲା। ବିଲକୁଲ ମାନେ ମନ ବହୁତ ଖୁସି ହେଇଗଲା, ବହୁତ ଆନନ୍ଦ ପାଇଲି। ଆପଣମାନେ ମଧ୍ୟ ଯଦି କେବେ ଆସିବାକୁ ଚାହୁଁଛନ୍ତି ଚାନ୍ଦିପୁର ବୁଲିବା ପାଇଁ, ଏଇ ଜାଗାଟାକୁ ଥରେ ବୁଲିକି ଦେଖିବେ। ଆଶା କରୁଛି ଆପଣଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ।